ରାମନଗରର ଗୋଟିଏ କାହାଣୀ। ଏଇଠି ପ୍ରିୟା ତା ଜେଜେମା ସହିତ ରୁହେ। ପ୍ରିୟାର ମା ବାପାଙ୍କର କୋରୋନା ଯୋଗୁଁ ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ପ୍ରିୟାର ସବୁ କିଛି ଦାୟିତ୍ୱ ଜେଜେମା ଉଠେଇ ନେଇଥିଲେ। ଝିଅ ପ୍ରିୟା, ତୋର ପାଠପଢା କେମିତି ଚାଲିଛି? କଲେଜରେ କିଛି ଅସୁବିଧା ହଉନି ନା? ଜେଜେମା, ପାଠପଢା ତ ବହୁତ ଭଲ ଭାବରେ ଚାଲିଛି, କିନ୍ତୁ ମତେ ଏବେ ନା କଲେଜ ଯିବାକୁ ମନ ଲାଗୁନି। କାହିଁକି ଝିଅ? ଆପଣଙ୍କର ଯୋଉ ବୟସ ହେଇଯାଇଛି, ଆପଣ ଏତେ କାମ କରନ୍ତି, ଘରର କାମ, କ୍ଷେତର କାମ, ସେଇଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଝିଅ, ଯୋଉ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିବ, ସବୁ କିଛି ମୁଁ ସେ ପର୍ଯ୍ୟନ୍ତ ସମ୍ଭାଳି ନେବି। ମୋ ଯୋଗୁଁ ତୁମେ ତୁମର ପାଠ ପଢ଼ାକୁ ଖରାପ କରିବାର ଦରକାର ନାହିଁ। କିନ୍ତୁ ଜେଜେମା, ତୁମର ବୟସ ହେଇଯାଇଛି, ତୁମକୁ ଆରାମ କରିବା କଥା ଏବେ। ତୁ ମୋର ଚିନ୍ତା କରେ ନା, ଆଉ ନିଜର ପାଠ ପଢ଼ାରେ ଧ୍ୟାନ ଦେ। ବୁଢ଼ୀ ମା କାମ କରିବେ, ଏହା ପ୍ରିୟାକୁ ବିଲକୁଲ ବି ପସନ୍ଦ ନଥିଲା। ଆଉ ବୁଢ଼ୀ ଜେଜେମା ଯୋଉଠି କାମ କରୁଥିଲେ, ସେଠିକାର ଜମିନଦାର ବହୁତ ହି ଖରାପ ସ୍ୱଭାବର ଥିଲା। ସେ ପ୍ରିୟାକୁ ମଧ୍ୟ ଖରାପ ନଜରରେ ଦେଖୁଥିଲା। ଆଉ ଦିନେ ସେ ପ୍ରିୟାକୁ ରାସ୍ତାରେ କିଛି କହିଦେଲା। ପ୍ରିୟା ଯେମିତି ସେମିତି ତାର ଇଜ୍ଜତକୁ ବଞ୍ଚେଇକି ସେଇଠୁ ପଳେଇଗଲା। ପୁଣି ପ୍ରିୟା ଭାବିଲା, ଜମିନଦାର ମୋ ସହିତ ଲାଗି ହେଲା, ଏଇ କଥା ମୁଁ ଜେଜେମାଙ୍କୁ କହିବି କି ନାହିଁ? ନା ନା, ଏଇ କଥା ମତେ କହିବା ଦରକାର ନାହିଁ, କାହିଁକି ନା ତା କାରଣ ଯୋଗୁଁ ଆଜି ଆମେ ଦୁଇ ସମୟର ଖାଇବା ଖାଇପାରୁଛୁ। ଜମିନଦାର ତା ସହିତ ଲାଗି ହେଲା, ଏ କଥା ପ୍ରିୟା କାହାକୁ ମଧ୍ୟ କହିଲା ନାହିଁ। ଆଉ ଦିନେ ଯେତେବେଳେ ପ୍ରିୟା ସ୍କୁଲରୁ ଘର ଆଡ଼କୁ ଆସୁଥିଲା, ତ ଜମିନଦାର ତାକୁ ରାସ୍ତାରେ ଅଟକାଇ ଦେଲା। ଆରେ ସୁନ୍ଦରୀ ଟୋକି, କୁଆଡେ ଯାଉଛୁ? ତୁମେ କାହିଁକି ଜାଣିବ? ଆରେ, ମତେ ତ ଜାଣିବାର ଅଛି, କିନ୍ତୁ ତୁମେ ବୁଝିଲେ ତ। ମୋ ରାସ୍ତା ଛାଡ଼। ଏହା କହିକି ପ୍ରିୟା ଯେତେବେଳେ ଯିବାକୁ ବାହାରୁଥିଲା, ତ ଜମିନଦାର ତା ହାତକୁ ଖିଞ୍ଚିକି ତା ଆଡ଼କୁ ଆଣିଲା ଆଉ ପ୍ରିୟା ବହୁତ ଡରିଗଲା। ପ୍ରିୟା ଜମିନଦାରର ହାତକୁ କାମୁଡ଼ିକି ସେଇଠୁ ପଳେଇଗଲା ଆଉ ତା ଜୀବନ ବଞ୍ଚେଇକି ଘରକୁ ଯାଇକି ଗୋଟେ କୋଣରେ ବସି ରହିଲା। ଝିଅ ପ୍ରିୟା, କଣ ହେଲା? ତୁମେ କାନ୍ଦୁଛ କାହିଁକି? କଣ ତୁମକୁ କାହାଠାରୁ କିଛି ଅସୁବିଧା ଅଛି? ତୁମେ ନିଜ ଜେଜେମାକୁ କିଛି କହିବନି କି? କିଛି ନାହିଁ ଜେଜେମା, ବାସ୍ ଗୋଟେ ସାଙ୍ଗ ମତେ ହଇରାଣ କଲା, ସେଥିପାଇଁ ମତେ କାନ୍ଦିବା ଆସିଗଲା। ତୁମେ ଚିନ୍ତା କରନି ଜେଜେମା। ଝିଅ, ମୋ ବାଳ ଏମିତି ଧଳା ହେଇନାହିଁ। 80 ବର୍ଷର ଅନୁଭୂତି ଅଛି। ମତେ ଲାଗୁଛି ତୁମ ସହିତ କିଏ ଖରାପ ବ୍ୟବହାର କରିଛି। ଏମିତି ଅବସ୍ଥାରେ ତୁମକୁ କାନ୍ଦିବାର ନାହିଁ, ତା ସହିତ ସାମ୍ନା କରିବା ଦରକାର। କୁହ ଝିଅ, କଣ ହେଲା? କିଏ ସିଏ? କିନ୍ତୁ ଜେଜେମା, ମୁଁ ଜଣେ ଅବଳା ନାରୀ, ପୁରୁଷର ସାମ୍ନା କେମିତି ଭାବରେ କରିବି ମୁଁ? ଝିଅ, ଝାନ୍ସୀର ରାଣୀ ମଧ୍ୟ ନାରୀ ଥିଲା ନା। ଝିଅ, ସମୟ ଆସିବାରେ ତୁମକୁ ଦୁର୍ଗା କିମ୍ବା କାଳୀ ବନିବାକୁ ହିଁ ପଡ଼ିବ। ଆଜି ଏବେ ଏହି କ୍ଷଣି ହିଁ ତୁମେ ତୁମ ମୁଣ୍ଡରୁ ବାହାର କରିଦିଅ କି ତୁମେ ଜଣେ ଅବଳା ନାରୀ, ତେବେ ତ ତୁମେ ଏମିତି ପଶୁ ସହିତ ସାମ୍ନା କରିପାରିବ। ଏହା ଶୁଣିକି ପ୍ରିୟା ଜେଜେମାକୁ କୁଣ୍ଢେଇ ପକାଏ। ଆଉ ଅନ୍ୟ ଦିନ ବୁଢ଼ୀ ଜେଜେମା ଯେତେବେଳେ ରାମାୟଣ ପଢୁଥିଲେ, ସେତେବେଳେ ପ୍ରିୟା ତାଙ୍କୁ ପଚାରେ, ଜେଜେମା, ଆପଣ ରାମାୟଣ ପଢୁଛନ୍ତି? ହଁ ଝିଅ। ଜେଜେମା, ମତେ ଦଶହରା ବିଷୟରେ କିଛି କହିବ? ହଁ, ଯୋଉ ଦିନ ରାମ ରାବଣକୁ ହତ୍ୟା କରିଥିଲେ, ସେଇ ଦିନଠୁ ହିଁ ଦଶହରା ମନେଇବାର ଆରମ୍ଭ ହେଇଥିଲା। ଆଚ୍ଛା। ହଁ, ରାବଣ ଜଣେ ବହୁତ ହି ବୁଦ୍ଧିମାନ ଆଉ ଶକ୍ତିଶାଳୀ ବ୍ୟକ୍ତି ଥିଲା। ତାକୁ ତାର ଶକ୍ତିର ବହୁତ ଅହଙ୍କାର ଥିଲା। ସେଇ ଅହଙ୍କାର ଯୋଗୁଁ ସେ ମା ସୀତାଙ୍କର ଅପହରଣ କରିଥିଲା ଆଉ ନିଜ ଅନ୍ତର ଆରମ୍ଭ କରିଥିଲା। ଠିକ କହିଲା ଜେଜେମା। ତୀବ୍ର ବୁଦ୍ଧି ଯୋଗୁଁ କିଛି ମଧ୍ୟ ହୁଏ ନାହିଁ। କେବଳ ମଣିଷକୁ ତା ଉପରେ ଆତ୍ମବିଶ୍ୱାସ ହେବା ଦରକାର, ତେବେ ତ ଆମେ ବିଜୟ ପ୍ରାପ୍ତ କରିପାରିବୁ। ହଁ, ଏହି କଥାକୁ ତୁ ବୁଝିନେ ଆଉ ଖରାପର ମୁହଁ ଭାଙ୍ଗିକି ତୁ ଉତ୍ତର ଦେ। କାହା ସାମ୍ନାରେ ତୋତେ ଝୁଙ୍କିବାର କିଛି ଦରକାର ନାହିଁ, ସାମ୍ନାରେ ସେ କିଏ ବି ହଉ। ଏହା ଶୁଣିକି ପ୍ରିୟା ମନେ ମନେ ଠାଣି ନେଇଥିଲା କି ଏବେ ସେ ଖରାପର ଉତ୍ତର ଦେଇକି ହିଁ ରହିବ। କିଛି ସମୟ ପରେ ଦଶହରାର ସମୟ ଆସିବାର ଥିଲା। ଦଶହରାର ଦିନରେ ଗାଁରେ ମେଳା ଲାଗେ ଆଉ ପ୍ରିୟାକୁ ଏହି ମେଳାର ବହୁତ ଭାବରେ ଅପେକ୍ଷା ଥିଲା। ଜେଜେମା, ଏହି ଦଶହରାରେ ଦୁଇଟି ରାବଣର ବଧ ହେବ। ଦୁଇଟି ରାବଣ? ମୁଁ କିଛି ବୁଝିପାରୁନି। ଗୋଟିଏ ରାବଣ ଯାହାକୁ ଶ୍ରୀରାମ ମାରିଥିଲେ, ଆଉ ଦ୍ୱିତୀୟ ହେଲା ଖରାପ ବାଲା ରାବଣ, ଯାହାର ମୁଁ ବଧ କରିବି। ଆଉ ଦେଖୁ ଦେଖୁ ଦଶହରାର ଦିନ ଆସିଗଲା। ପ୍ରିୟା ବି ସଜଧଜ ହେଇକି ମେଳାକୁ ଗଲା। ଗୋଟିଏ ପଟେ ରାବଣ ଦହନର ପ୍ରସ୍ତୁତି ଚାଲିଥିଲା, ତ ଅନ୍ୟ ପଟେ ପ୍ରିୟା ମେଳାର ମଜା ନେଉଥିଲା। ହଠାତ୍ କିନା ସେହି ଜମିନଦାର ଆସିକି ପ୍ରିୟା ସହିତ ଲାଗି ହେଲା। ଆରେ ଓ ଟୋକି, କୁଆଡେ ଯାଉଛୁ? ତୁମକୁ କଣ ଦରକାର? ଆରେ, ମୋର ଦରକାର ନ ହେବ ତ କାହାର ହେବ? ତତେ ନିଜର କନିଆ ଯୋଉ ବନେଇବାର ଅଛି। ମୋ ହାତ ଛାଡ଼େ। ତୋତେ କଣ ଲାଜ ଲାଗୁନି? ତୋ ଘରେ ମା ଭଉଣୀ ନାହାନ୍ତି? ଆରେ ପାଗଳି, ମା ଭଉଣୀ ତ ଅଛନ୍ତି, କିନ୍ତୁ କନିଆ ନାହିଁ। ଏଥିପାଇଁ ତ ତୋ ସହିତ ଲାଖି ହଉଛି। ପ୍ରିୟା ନିଜକୁ ସେହି ଜମିନଦାରରୁ ହଟେଇବାକୁ ବହୁତ ଚେଷ୍ଟା କରୁଥାଏ ଆଉ ସେତେବେଳେ ତାକୁ ଦୁର୍ଗା ମାଙ୍କର ମୂର୍ତ୍ତି ଦିଶେ। ଦୁର୍ଗା ମାଙ୍କର ତ୍ରିଶୂଳକୁ କାଢିକି ପ୍ରିୟା ଜମିନଦାରର ପେଟରେ ମାରିଦିଏ। ଆ, ଆରେ ଆରେ, ଇଏ ମତେ ମାରିଦେଲା! ଆରେ, କିଏ ମତେ ଏଠାରୁ ବଞ୍ଚ! ଏ ଝିଅ ତ ବହୁତ ଭୟଙ୍କର। ଆରେ, ମତେ ମାରିଦେଲା, ମତେ ମାରିଦେଲା! ଜମିନଦାରର ଶବ୍ଦ ଶୁଣିକି ସେଇଠି ଭିଡ଼ ଏକାଠି ହେଇଯାଏ। ତ ସେତେବେଳେ ପ୍ରିୟାର ଜେଜେମା ମଧ୍ୟ ସେଇଠିକୁ ଆସିଯାଆନ୍ତି। ଝିଅ ପ୍ରିୟା, ତୁ ଏଇଟା କଣ କରିଦେଲୁ? ଏଇଟା ଜମିନଦାର, ଆମର ଅନ୍ନଦାତା। ଜେଜେମା, ଇଏ କୋଉ ଅନ୍ନଦାତା ବନ୍ନଦାତା ନୁହନ୍ତି। ଇଏ ସେହି ଲୋକ ଯିଏ ମୋର ଇଜ୍ଜତରେ ହାତ ଲଗେଇଥିଲା। କଣ? ହଁ ଜେଜେମା, ଆଉ ତୁମେ ହିଁ କହିଥିଲ କି ଖରାପର ସାମ୍ନା ତୁମେ ଡଟିକି କରିବ ବୋଲିକି। ସମୟ ଆସିବାରେ ରାଣୀ ଲକ୍ଷ୍ମୀବାଇ, ମାତା ଦୁର୍ଗା ଆଉ ମା କାଳୀଙ୍କର ରୂପ ମଧ୍ୟ ନେବା ଦରକାର। ଏଇଟା ଆପଣ ହିଁ ଶିଖେଇଥିଲେ ନା ଜେଜେମା? ହଁ ଝିଅ, ତୁମେ ଯାହା କଲ ସବୁ ଠିକ କଲ। ଆଜି ଦଶହରାର ଦିନ, ଆଜି ଏହି ରାବଣକୁ ସମାପ୍ତ କରିଦେ ଝିଅ। I, ମତେ କ୍ଷମା କରିଦେ। ମତେ ଛାଡ଼ିଦେ, ମୁଁ ତୋର ଦରମା ଡବଲ ବି କରିଦେବି। ଆରେ ଜମିନଦାର, ତୁ ଗୋଟିଏ ମୋତେ କଥା କୁହ, କଣ ଭଗବାନ ରାମ ରାବଣକୁ ଛାଡ଼ି ଦେଇଥିଲେ? ନାହିଁ। ତ ପୁଣି ମୋ ଝିଅ ତୋତେ କାହିଁକି ଛାଡ଼ିବ? ଝିଅ, ଆଜି ଦଶହରା, ସମାପ୍ତ କରିଦେ ଏହି ରାବଣକୁ। ଗୋଟିଏ ପଟେ ଭଗବାନ ରାମ ରାବଣର ବଧ କରନ୍ତି ଆଉ ଏପଟେ ପ୍ରିୟା ସେହି ଜମିନଦାରର ବଧ କରେ। ଆ! ଆଜି ପୁଣି ଥରେ ଅଧର୍ମର ସାମ୍ନାରେ ସତ୍ୟର ବିଜୟ ହେଲା। ଯେଉଁ ପ୍ରକାରରେ ମାତା ସୀତା ରାବଣର ସାମ୍ନାରେ ଝୁଙ୍କି ନଥିଲେ, ସେହି ପ୍ରକାରରେ ପ୍ରିୟା ମଧ୍ୟ ଜମିନଦାର ରୂପରେ ଥିବା ରାବଣକୁ ବଧ କରି ଏହା ପ୍ରମାଣ କରିଦେଲା ଯେ ନାରୀ ମଧ୍ୟ କାହାଠାରୁ କମ୍ ନୁହେଁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।